ଗୁଡ଼୍ ମର୍ଣ୍ଣିଂ ଦୋସ୍ତ, ପ୍ୟାରା ଭରା ନମସ୍କାର ସମସ୍ତିଙ୍କି। ତ ଆଜିର ଟପିକ୍ ରହିଛି ଫୁଲକୋବି ଚାଷ ଭେଷ୍ଟିଜ୍ ପ୍ରଡ଼କ୍ଟର ବ୍ୟବହାର। ଆଜି ଆମେ ଜାଣିବା ଭେଷ୍ଟିଜ୍ର ପ୍ରଡ଼କ୍ଟ କ'ଣ ବ୍ୟବହାର କରି ଆମେ ଶୀତଦିନିଆ ଫସଲ ବା ଆମର ଫୁଲକୋବି ଚାଷ ଉପରେ ଆମେ ଡିଟେଲ୍ସ ଆମେ ଜାଣିପାରିବା। ଆସନ୍ତୁ, ସେ ଡିଟେଲ୍ସ ଜାଣିବା ପୂର୍ବରୁ ଆମେ ଜାଣିଛନ୍ତି ଶୀତଦିନିଆ ଫସଲ ଫୁଲକୋବି ବହୁଳ ମାତ୍ରାରେ ମାର୍କେଟରେ ବିକ୍ରି ହୁଏ। ଯଦି ମାର୍କେଟରେ ଦେଖାଯାଉଥିବା ଫୁଲକୋବି ଯଦି ଆପଣ ସ୍କ୍ରିନରେ ଦେଖିପାରୁଥିବା ଭଳି ଯଦି ହେଇଥାଏ, ତାହେଲେ ଫୁଲକୋବି ଚାଷର ଆମର ଯେଉଁ ପୁରା ବିଲକୁଲ ହ୍ୱାଇଟନେସ୍ ଆଉ ସାଇଜ୍ ବଡ଼ ହେବା ଦରକାର। ତା ସହିତ ଲୁକିଂ, ଫୁଲକୋବିର ଯେଉଁ ଲୁକିଂ ଆସିବା ବହୁତ ବେଟର୍ ହେବା ଦରକାର, କାହିଁକି ନା ମାର୍କେଟରେ ବହୁତ କିଛି ଚାହିଦା ଥାଏ। ତ ଆଜି ଆମେ ଜାଣିବା ଭେଷ୍ଟିଜ୍ର ପ୍ରଡ଼କ୍ଟ କ'ଣ ବ୍ୟବହାର କରି ଫୁଲକୋବିକି ବହୁତ ବଢ଼ିଆ ସେ ଆମେ ଇମାଜିନ୍ର ବାହାର ବା ଆମର ଭେଷ୍ଟିଜ୍ର ପ୍ରଡ଼କ୍ଟ କ'ଣ ବ୍ୟବହାର କରିବା, କ'ଣ ବ୍ୟବହାର କଲେ ଆମକୁ ବେଶୀ ଭଲ ନଲେଜ, ମତଲବ ରେଜଲ୍ଟ ମିଳିବ ଆମକୁ। ତ ସେ ବିଷୟରେ ଆମେ ଜାଣିବା, ବେଶୀ ସମୟ ନେବାନି। ତ ଆପଣ ଜଣାଇ ପାରିବେ, ଆପଣଙ୍କର ଲାଇକ୍, ସେୟାର ଆଉ କମେଣ୍ଟ ମାଧ୍ୟମରେ ଆପଣ ଡିଟେଲ୍ସ ଆପଣ ଜଣାଇ ପାରିବେ। ତ ଯେଉଁମାନଙ୍କୁ ରହିଛି କିଛି ନ ଜାଣିପାରୁଛନ୍ତି, ଭିଡ଼ିଓ ମାଧ୍ୟମରେ ଆପଣ ପର୍ସନାଲ୍ ବି କଣ୍ଟାକ୍ଟ କରିପାରିବେ। ଓକେ, ଆସନ୍ତୁ ଆମେ ଫାଷ୍ଟ ସ୍ଲାଇଡ଼୍କି ଆମେ ଯିବା। ହଁ, ଦେଖିପାରୁଥିବେ ସ୍କ୍ରିନ୍ ଉପରେ ଲେଖା ହେଇଛି ଆପଣ ଫୁଲକୋବି ଚାଷର ଭେଷ୍ଟିଜ୍ ପ୍ରଡ଼କ୍ଟର ବ୍ୟବହାର। ପ୍ରଥମ ଷ୍ଟେପ୍ରେ ଆମେ ଜାଣିବା ସିଡ୍ ଟ୍ରିଟମେଣ୍ଟ, ୟାନି କି ମଞ୍ଜିର ବିଶୋଧନ। ତ ମଞ୍ଜିର ବିଶୋଧନ ପାଇଁ ଆମର ଭେଷ୍ଟିଜ୍ର ପ୍ରଡ଼କ୍ଟ ନିହାତି ଆବଶ୍ୟକ। ଆପଣଙ୍କର ଦରକାର ହେଉଛି ଏଗ୍ରି ହ୍ୟୁମିକ୍ 10 ଏମ୍ ଏଲ୍ 1 କେଜି। ଗୋଟେ କିଲୋକୁ, 1 କିଲୋ ମଞ୍ଜିକି ଏଗ୍ରି ହ୍ୟୁମିକ୍ ଆମେ ବିଶୋଧନ କରିବା ପାଇଁ ହେଲେ ଏଗ୍ରି ହ୍ୟୁମିକ୍ କି 10 ଏମ୍ ଏଲ୍ର ଦରକାର ହେଉଛି ଏଗ୍ରି ହ୍ୟୁମିକ୍ ପ୍ଲସ୍ ଏଗ୍ରି ପ୍ରୋଟେକ୍ଟ 10 ଗ୍ରାମ 1 କେଜି ପାଇଁ। ଆମେ ଜାଣିଛନ୍ତି ଏଗ୍ରି ହ୍ୟୁମିକ୍ ଆମର ମଞ୍ଜିର ବିଶୋଧନ କରିବ, ମଞ୍ଜିକୁ ଫିପି ମରାଇବା ପାଇଁ ଦେବନି, ମଞ୍ଜି ଡ୍ୟାମେଜ୍ ହେବନି, ମଞ୍ଜି ପ୍ରତ୍ୟେକ ଜିନିଷ ଆପଣଙ୍କୁ ପ୍ରୋଟେକ୍ଟ ରଖିବ। ତା ସହିତ ଆମର ଏଗ୍ରିର ଯେଉଁ ପ୍ରୋଟେକ୍ଟ ଅଛି, ଓଇ ଲାଗିବେନି, ପିମ୍ପୁଡ଼ି ଲାଗିବେନି, ବହୁତ ଜିନିଷ ଆପଣଙ୍କର ମଞ୍ଜିକି ବିଲକୁଲ ପ୍ରୋଟେକ୍ସନ୍ ରଖିବ। ତ ଆମେ ପ୍ରଥମ ସୋପାନରେ ଆମେ ଜାଣିବା ପାଇଁ ପାଇଲେ କି ଆମେ ଏଇ ମଞ୍ଜିକୁ କେମିତି ଆମେ ବିଶୋଧନ କରିବା। ମଞ୍ଜିକି ବିଶୋଧନ କଲା ପରେ ତାପରେ ନେକ୍ସଟ ସ୍ଲାଇଡ଼ ଉପରକୁ ଆମେ ଯିବା ପୂର୍ବରୁ ଆମେ ଆପଣମାନଙ୍କୁ ମୁଁ ଡିଟେଲ୍ସ କହି ରଖୁଛି କି ମଞ୍ଜି ବିଶୋଧନ ହେଉଛି ସବୁଠୁ ଆପଣଙ୍କର ବେଷ୍ଟ ଆଇଡ଼ିଆ। ମଞ୍ଜି ବିଶୋଧନ ହେଲା ପରେ ତାପରେ ଆପଣଙ୍କର ଗଛ ସୁସ୍ଥ ହେବ ଆଉ ତା ସହିତ ଆପଣ ଭଲ ଅମଳ ପାଇପାରିବେ। ତ ଆମେ ଆସିବା ନେକ୍ସଟ ସ୍ଲାଇଡ଼ ଉପରକୁ। ଆପଣମାନେ ଦେଖିପାରୁଥିବେ ନେକ୍ସଟ ସ୍ଲାଇଡ଼ ଆସିଯାଇଛି ଆପଣଙ୍କର ଦ୍ୱିତୀୟ ସୋପାନ, ଯେଉଁଟାକି ନର୍ସରୀ। ଆମେ ଯେମିତିକି ଆମର ତଳି ପକାଇବାର 25ରୁ 30 ଦିନ ଭିତରେ, ଯଦି ଆମେ ତଳି ପକାଇବାର 25ରୁ 30 ଦିନ ଭିତରେ ଆମେ ଏଗ୍ରି ହ୍ୟୁମିକ୍ ଗ୍ରାନୁଆଲ୍ ଏକର ହିସାବରେ 5 କେଜି ମାରିବା ଆଉ ଆମର ଏଗ୍ରି ପ୍ରୋଟେକ୍ଟ ଏକର ହିସାବରେ ଆମେ 300 ଗ୍ରାମ ମାରିବା ଆଉ ଆମେ ଏଗ୍ରି 82 ବା ଏଗ୍ରି 82 200 ଏମ୍ ଏଲ୍ ଏକର ହିସାବରେ ମାରିବା। ତ ଆମେ ଆକୁ ସାର ସାଙ୍ଗରେ ବି ପ୍ରୟୋଗ କରିପାରିବା। ଆକୁ ଆମେ ସାର ସାଙ୍ଗରେ ବି ପ୍ରୟୋଗ କରିପାରିବା। ଏଥିସହିତ ଆମେ ସାର ସହିତ ଆମେ ପ୍ରୟୋଗ କରିପାରିବା, ଆଇଦର ମାଟି ସାଙ୍ଗରେ ଆମେ ପ୍ରୟୋଗ କରିପାରିବା ବା ଆମର ଖତ ସାଙ୍ଗରେ ଆମେ ପ୍ରୟୋଗ କରିପାରିବା। ଡିଟେଲ୍ସ ଆମେ ସବୁଥିରେ ହିଁ ଆମେ ପ୍ରୟୋଗ କରିପାରିବା। ତ ମନେ ରଖିବେ, ଆପଣ 25ରୁ 30 ଦିନ, ଆପଣ ତଳି ପକାଇବାର 25ରୁ 30 ଦିନ ଭିତରେ ଏଗ୍ରି ହ୍ୟୁମିକ୍ ଗ୍ରାନୁଆଲ୍ 5 କେଜି, ଏଗ୍ରି ପ୍ରୋଟେକ୍ଟ 300 ଗ୍ରାମ ପ୍ଲସ୍ ଏଗ୍ରି 82 200 ଏମ୍ ଏଲ୍। ତ ନେକ୍ସଟ ସ୍ଲାଇଡ଼ ଉପରକୁ ଆମେ ଆସିବା। ନେକ୍ସଟ ସ୍ଲାଇଡ଼ରେ ଆମେ ଜାଣିବା, ଆମେ ଯେତେବେଳେ ଆମେ ତୃତୀୟ ସୋପାନରେ ଆମେ ଆସିବା ରୁଟ୍ ଟ୍ରିଟମେଣ୍ଟ। ଆମେ ଯେତେବେଳେ ଗଛଟେ ଯେତେବେଳେ ନେଇକି ଆମେ ଜମିରେ ଯେତେବେଳେ ଲଗାନ୍ତି ବା ରୋପଣ କରନ୍ତି, ରୁଟ୍କୁ ଆମେ ତା'ର ଯେଉଁ ମୂଳକୁ ଆମେ କେମିତି ବିଶୋଧନ କରିବା, ସେ ବିଷୟରେ ଆମେ ଡିଟେଲ୍ସ ଆଜି ଜାଣିବା। ଏଗ୍ରି ହ୍ୟୁମିକ୍ 1 ଲିଟର ପାଣିରେ ଆପଣ ଏଗ୍ରି ହ୍ୟୁମିକ୍ 10 ml add କରିପାରିବେ, ପ୍ଲସ୍ ଏଗ୍ରି ପ୍ରୋଟେକ୍ଟ 10 ଗ୍ରାମ ଆପଣ ଆଡ଼୍ କରିପାରିବେ। ଆଡ଼୍ କରିକି ପାଖାପାଖି ଆପଣ 10ରୁ 15 ମିନିଟ୍ ଆପଣ ରଖିପାରିବେ ପାଣିରେ ବୁଡ଼େଇକି। ପାଣିରେ ବୁଡ଼େଇକି ରଖିଲା ପରେ ତାପରେ ଆପଣ ଆପଣ ଜମି ପ୍ରସ୍ତୁତ କରିଥିବା ଜାଗାରେ ଆପଣ ରୋପଣ କରିପାରିବେ। ତ ନେକ୍ସଟ ସ୍ଲାଇଡ଼ ଉପରକୁ ଆମେ ଆସିବା। ଦେଖିପାରୁଥିବେ, ଚତୁର୍ଥ ସୋପାନରେ ଆସିବ କୋବି ଗଛର ଲଗେଇବାର 30ରୁ 40 ଦିନ ପରେ ଆପଣଙ୍କୁ ନିହାତି ଆବଶ୍ୟକ ପଡ଼ିବ ଏଗ୍ରି ହ୍ୟୁମିକ୍ 30 ml। ଆପଣଙ୍କର 15 ଲିଟର ଟାଙ୍କିରେ ଆପଣ ସ୍ପ୍ରେ କରିପାରିବେ 30 ml agri humic plus agri gold 20 gram plus agri 82 10 ml 15 litre ଟାଙ୍କିରେ। ଯଦି ଆମେ ଏକର ହିସାବରେ ଆମେ ଦେଖୁଛେ, ତାହେଲେ ଏକର ହିସାବରେ ଆମକୁ ବ୍ୟବହାର କରିବାକୁ ପଡ଼ିବ 30 ml, ସରି, 300 ml agri humic acre ହିସାବରେ, ଏଗ୍ରି ଗୋଲ୍ଡ ଏକର ହିସାବରେ 200 ଗ୍ରାମ, ଏକର ହିସାବରେ ଦେଖିବାକୁ ଗଲେ ଏଗ୍ରି 82 ଆପଣଙ୍କର 100 ml 1 acre ହିସାବରେ। ଆପଣମାନେ ବୁଝିପାରୁଥିବେ। ଯଦି ଡିଟେଲ୍ସ ଆପଣ ଇନଫର୍ମେସନ୍ ନ ପାଇପାରୁଥିବେ, ତାହେଲେ 100% ମୋ ସହିତ ପର୍ସନାଲ୍ କଣ୍ଟାକ୍ଟ କରିପାରିବେ। ତ ନେକ୍ସଟ ସ୍ଲାଇଡ଼ ଉପରକୁ ଆମେ ଆସିବା। ଦେଖିପାରୁଥିବେ, ପଞ୍ଚମ ସୋପାନରେ ଆମେ ଦେଖିପାରୁଥିବା କୋବି ଗଛ ଲଗେଇବାର 50ରୁ 60 ଦିନ ପରେ, 50ରୁ 60 ଦିନ ପରେ, କୋବି ଗଛ ଲଗେଇବାର 50ରୁ 60 ଦିନ ପରେ ଆପଣ ଏଗ୍ରି ନାନୋଟେକ୍ 30 ଗ୍ରାମ ଆପଣ ୟୁଜ୍ କରିପାରିବେ। ତାପରେ ମତଲବ ଆପଣ 15 ଲିଟର ଟାଙ୍କିରେ ପ୍ଲସ୍ ଏଗ୍ରି ମସ୍, ଯେଉଁଟାକି ଆମ ଫୁଲକୁ ବିଲକୁଲ ସୌନ୍ଦର୍ଯ୍ୟ ରଖିଥାଏ ଆମର ଫୁଲକୋବିକି, 20 ml, ତାପରେ ପ୍ଲସ୍ ଏଗ୍ରି 82 10 ml 15 litre ଟାଙ୍କିରେ ଆମେ ଏହାକୁ ଆଡ଼୍ କରିକି ଆମେ ସ୍ପ୍ରେ କରିପାରିବା। ତ 50ରୁ 60 ଦିନ ଭିତରେ। ତାପରେ ଆସିବା ଆମେ ନେକ୍ସଟ ସ୍ଲାଇଡ଼୍ କି। ଦେଖିପାରୁଥିବେ, ଚତୁର୍ଥ ସୋପାନ ନା ଷଷ୍ଠ ସୋପାନରେ ଆପଣ ଦେଖିପାରୁଥିବେ, କୋବି ଗଛ ଲଗେଇବାର 70ରୁ 80 ଦିନ ପରେ ଯଦି ଆପଣଙ୍କର ଦରକାର ହୁଏ, ଆପଣ ଦେଖିବା ସମୟରେ ଆପଣ ସ୍ଥିତି ନେଇକି ଦେଖିବେ ଯେ ଦେଖିବେ କୋବିର ଗ୍ଲେଜନେସ୍ କେମିତି ଅଛି ନା ଆଉ ଆବଶ୍ୟକ ପଡ଼ୁଛି। ଯଦି ବା ଆବଶ୍ୟକ ପଡ଼ିଥାଏ, ଆପଣ 70ରୁ 80 ଦିନ ଭିତରେ ଆପଣ ଏଗ୍ରି ନାନୋଟେକ୍ 30 ଗ୍ରାମ, ଏଗ୍ରି ମସ୍ 20 ml plus agri 82 10 ml 15 litre ଟାଙ୍କିରେ ଆପଣ ବିଲକୁଲ ସ୍ପ୍ରେ କରିପାରିବେ। ଆପଣଙ୍କର କୋବି ଗ୍ଲେଜନେସ୍ ଓ ସାଇନିଂ ବହୁତ ବଢ଼ିଆ ରହିବ। ଏତିକି କହିବି, ଆପଣଙ୍କର ଯେଉଁ ମାର୍କେଟରେ କୋବି ବିକ୍ରି ହେଉଥିବା କୋବି ଆଉ ଆପଣଙ୍କର ଏଇ ଯେଉଁ କୋବି ବିଲକୁଲ ଡିଫରେନ୍ସ ଆସିବ। ଆର ସୌନ୍ଦର୍ଯ୍ୟ, ଆର ହ୍ୱାଇଟନେସ୍, ଆର ସାଇଜ୍, ସବୁ ଜିନିଷରେ ଆପଣ ବିଲକୁଲ ଭରପୁର ଭରପୁର ମନ ଲୋଭା ଜିନିଷ ଆପଣ ପାଇପାରିବେ। ଆଉ ମାର୍କେଟରେ ଯଦି ବହୁତ ସାରା କୋବି ରଖା ହେଇଥାଏ, ଆପଣଙ୍କ କୋବି ଆଗେ ସେଲ୍ ହେବ ଆଉ ଆପଣଙ୍କ କୋବି ଆଗେ ଲୋକମାନେ ନେଇଯିବେ। କାହିଁକି ନା ବହୁତ ଆଟ୍ରାକ୍ଟିଭ୍ ହେଇଥାଏ, ବଡ଼ ବଡ଼ ସାଇଜ୍ର କୋବି ହେଇଥାଏ ଆଉ ବହୁତ ହ୍ୱାଇଟନେସ୍ ଆସିଥାଏ ଆଉ ବହୁତ ବଢ଼ିଆ ସେ କୋବିଟା ଖୋଲିଥାଏ ଆଉ ବହୁତ ବଡ଼ ବଡ଼ ସାଇଜ୍ର ହେଇଥାଏ। ତ ଆସନ୍ତୁ, ଯଦି ଆମେ ଆ ଭିତରୁ କିଛି ଇନଫର୍ମେସନ୍ ନ ପାଇପାରିଥିବା, ତାହେଲେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ଆପଣଙ୍କର ଏହି ଯେଉଁ ନମ୍ବର ଦିଆ ରହିଛି, ଆପଣଙ୍କର ଏଇ ନମ୍ବର ସହିତ ଆପଣ କଣ୍ଟାକ୍ଟ କରିପାରିବେ, ଯାହାଫଳରେ କି ଆପଣ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଆଜିର ଏହି କୋବିର ଚାଷ ବିଷୟରେ ଆମେ ଆଲୋଚନା କରୁଥିଲେ। ଯେଉଁ କୋବି ଚାଷ ବିଷୟରେ ଯଦି ଆପଣ ଡିଟେଲ୍ସ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଥିବେ, ତାହେଲେ ଏଇ ନମ୍ବର ସହିତ କଣ୍ଟାକ୍ଟ କରିପାରିବେ। ତାହେଲେ ଆମେ କୋବି ଚାଷର ଆମେ ଡିଟେଲ୍ସ ବିବରଣୀ ଆମେ ଜାଣିଲେ। ନେକ୍ସଟକୁ ବିଭିନ୍ନ ପ୍ରକାର ଫସଲ ନେଇକି ଆମେ ଆସିବୁ। ଆଜିର ଏହି ଯେଉଁ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି, ଲାଇକ୍, ସେୟାର, କମେଣ୍ଟସ୍ ମାଧ୍ୟମରେ ଆପଣ ମୋ ସହିତ ସେୟାର କରିପାରିବେ। ସେୟାର କଲେ ଆମେ ନେକ୍ସଟ ସ୍ଲାଇଡ଼ରେ ଆମେ ବହୁତ ବିଭିନ୍ନ ପ୍ରକାର ଶୀତଦିନିଆ ଫସଲ ଯେଉଁ ଆସୁଛି, ଆମେ ତା ଉପରେ ବି ବହୁତ ସାରା ଭିଡ଼ିଓ ନେଇକି ଆସିବା। Okay, thank you, God bless you, wish you health, thank you.